ନମସ୍କାର, ପିଙ୍କିସ୍ ଫ୍ୟାମିଲି ବ୍ଲଗ୍ରେ ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିରି ଏବଂ ଅରୁଆ ଚାଉଳରେ ପ୍ରସ୍ତୁତ କିପରି ପତଳା ପତଳା ଚକୁଳି ବନାଇବେ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଠି କିଛି ଅରୁଆ ଚାଉଳ ଏବଂ ବିରିକୁ ରାତିରୁ ଭିଜାଇ ରଖିଥିଲି। ମୁଁ ଏଠି ଚାଉଳ ଏବଂ ବିରିକୁ ଭଲ ଭାବରେ ଧୋଇ ସଫା କରିଦେଲି। ଏବେ ଏଇ ଚାଉଳ ଏବଂ ବିରିକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେଲି। ଆସନ୍ତୁ ଏମିତି ସବୁ ଚାଉଳ ଏବଂ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଚାଉଳ ଏବଂ ବିରିର ବ୍ୟାଟର୍ଟି ପ୍ରସ୍ତୁତ ହୋଇଗଲା କିପରି। ଏହିପରି ଭାବରେ ସବୁ ଚାଉଳ ଏବଂ ବିରିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ବେଶୀ ପତଳା କି ବେଶୀ ମୋଟା ବନାଇବେନି, ବ୍ୟାଟର୍ଟି ଏହିପରି ବନାଇବେ। ଏହାପରେ ମୁଁ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ଏକ ତାୱା ନେଇଗଲି। ତାୱାଟି ଏବେ ଗରମ ହୋଇଗଲା ପରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ମୁଁ ଏଠି ଦେଇଦେଲି। ଏବେ ମୁଁ ଏଇ ତାୱାର ଚାରି ସାଇଡ଼୍ରେ ଭଲ ଭାବରେ ତେଲକୁ ଏକ କାଗଜ ମାଧ୍ୟମରେ ଲଗାଇ ନେଲି। ଦେଖନ୍ତୁ, ଏମିତି ଭଲ ଭାବରେ ଲଗାଇ ନେଲି। ଏବେ ମୁଁ ଏଠି ବ୍ୟାଟର୍ଟି ଏମିତି ନେଇଯାଇଛି। ଯେତିକି ବ୍ୟାଟର୍ ମୁଁ ନେଇଥିଲି, ସେଥିରୁ ଅଧାରୁ ଆଉ ଟିକେ କମ୍ ନେଇଛି। ଏଥିରେ 2 ଚାମଚ ପାଣି ମିଶାଇଛି। ଦେଖନ୍ତୁ, ବ୍ୟାଟର୍ଟି ଏମିତି ପକାଇ ଭଲ ଭାବରେ ଲଗାଇ ନେବା ତାୱାରେ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ରଖିବେ। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ରଖିବେ। 2 ମିନିଟ୍ ରଖି ଏଥିରେ ଟିକେ ଚାରି ସାଇଡ଼୍ରେ ଟିକେ ରିଫାଇନ୍ ତେଲ ହାଲକା ଟିକେ ଦେଇଦେବେ। ଫଳରେ ବ୍ୟାଟର୍ଟି ଯେଉଁ ପକାଇଲେ ଭଲ ଭାବରେ ଚକୁଳିଟି ଉଠିଯିବ। ଏମିତି ଚାରି ସାଇଡ଼୍ରେ ସବୁ ଲଗାଇଦେବେ ତେଲଟି। ଏବେ ଏଇ ଚକୁଳିକୁ ଆମେ ଖଡ଼ିକା ସାହାଯ୍ୟରେ ଉଠାଇବା। ଦେଖନ୍ତୁ କେମିତି କଣା କଣା ହୋଇଛି। ଏବେ ଚକୁଳିଟି ପୁରା ପତଳା ଏବଂ ପୁରା ନରମ ଚକୁଳି ମୁଁ ଏବେ ବନାଇଛି। ଦେଖନ୍ତୁ, ପୁରା ଦୋସା ପରି ବି ପୁରା ହେଇଛି। ଏହିପରି ଆପଣମାନେ ଚାହିଁଲେ ସବୁ ଚକୁଳି ଏମିତି ବନାଇ ପାରିବେ। ମୁଁ କେବଳ ଗୋଟେ ବନେଇ ଆପଣଙ୍କୁ ଦେଖେଇଛି। ଏହିପରି ବି ଆହୁରି ମୁଁ କେତେ ବନାଇ ଆପଣଙ୍କୁ ଦେଖେଇଦେଲି। ମୁଁ କିନ୍ତୁ କିଛି ବି ଏଥିରେ ବନାଏ ନାହିଁ, ଡାଲି କି କିଛି ଚଟଣି ବନାଏ ନାହିଁ, ଖାଲି ମୁଁ ଏମିତି ଚକୁଳି ବନେଇଥିଲି। ଆପଣମାନେ ଚାହିଁଲେ ବି କିଛି ତରକାରୀ, କିଛି ଚଟଣି ସହ ବି ଲଗେଇ ଆପଣ ଖାଇପାରିବେ। ମୁଁ ଏମିତି ସବୁ ବନାଇ ଦେଇ ଆପଣମାନଙ୍କୁ ଦେଖେ। ଯଦି ମୋର ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।